ନେତା କି କଡ଼େଇରୁ ଆପଣଙ୍କୁ ଆଜି ସ୍ୱାଗତ। ଆଜି ଆମେ ସାହି ପନିର କେମିତି ହେବ ଶିଖିବା। ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ନେଇ ଚାଲନ୍ତୁ ଆଜି ଦେଖିବା ସାହି ପନିର କେମିତି ହୁଏ। ସାହି ପନିର କରିବା ପାଇଁ ଆମକୁ ପ୍ରଥମେ ପନିର ଆଣିବା, ଆଉ କିଛି ବାଦାମ, ଆଉ ମଗଜ ମଞ୍ଜି, କିଛି ନଡ଼ିଆ, ଏଠି ଗୋଲମରିଚ ଆଉ ଲବଙ୍ଗ, ଦୁଇଟା ଲଙ୍କା, ଦୁଇଟା ତେଜପତ୍ର, ବାସ୍ ଏତିକିରେ ଆମେ ଆଜି ତିଆରି କରିବା ସାହି ପନିର। ଗ୍ୟାସ୍ରେ ଆପଣ ଗୋଟେ ପ୍ୟାନ୍ ବସେଇକି ତିନି ଚାମଚ ତେଲ ପକେଇ ଦେବେ। ତାପରେ ଆପଣ ଯାହା ରଖିଥିଲେ ଏସବୁ ବାଟି ଆମେ ସବୁ ଗ୍ରାଇଣ୍ଡିଂ କରିଦେବା। ଦେଖନ୍ତୁ ବର୍ତ୍ତମାନ ସବୁ ଜିନିଷ ଆମେ ଗ୍ରାଇଣ୍ଡିଂ କରିଦେବା, ଯାହା ଯାହା ନେଇଥିଲେ ସବୁ ଗ୍ରାଇଣ୍ଡିଂ। ଦେଖନ୍ତୁ ବର୍ତ୍ତମାନ ମସଲା ପୁରା ଗ୍ରାଇଣ୍ଡିଂ ହେଇଛି, ଯାହା ଆମେ ରଖିଥିଲେ ବାଦାମ ସବୁ ଗ୍ରାଇଣ୍ଡିଂ ହେଇଯାଇଛି। ବର୍ତ୍ତମାନ ଆମେ ସାମାନ୍ୟ ଫୁଟଣ ପକେଇବା। ଫୁଟଣ ପକେଇ ସାରିଲା ପରେ ଆପଣ ସେ ଯେଉଁ ଗ୍ରାଇଣ୍ଡିଂ କରିଥିବା ବାଦାମ, ମଗଜ ମଞ୍ଜି ଏସବୁ ତାପରେ ମାରିଦେବେ। ସବୁ ଯାହା ଥିଲା ମସଲା ସବୁ ପକେଇଦେବେ। ପକେଇ ଦେଇକି ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ ତାକୁ ଯଦି ଏପଟ ସେପଟ କରିବେ, ହଳଦୀ ପକେଇବେ ନାହିଁ, କାରଣ ସାହି ପନିରରେ ଧଳା ଧଳା ଦେଖାଗଲେ ଭଲ ସୁନ୍ଦର ଲାଗେ, ପଡ଼େ ନାହିଁ। କିନ୍ତୁ ଆମେ ଯେଉଁ ମସଲା ବାଟିଥିଲେ ଯେଉଁ ବାଦାମ ସେସବୁ ବର୍ତ୍ତମାନ ଆମେ ଏପଟେ କଡ଼େଇରେ ପକେଇ ଏମିତି କଷିଦେଲେ, ଦେଖନ୍ତୁ ସବୁ କଷି ହେଇଯାଇଛି, ଶୁଖିଲା ହେଇଯାଇଛି, ପାଣି ଅଂଶ ଭରି ଯାଇଛି। ତାପରେ ଆମେ ଯେଉଁ ପନିର ରଖିଥିବା କାଟିକି ଦେଖନ୍ତୁ ସେ ପନିର ଆମେ ଆସ୍ତେ ଆସ୍ତେ ପକେଇଦେବା। ପକେଇ ସାରିଲା ପରେ ଆପଣ ପୁଣି ଗୋଳେଇଦେବା, ଗୋଳେଇ ଯେମିତି ମଧ୍ୟ ପୁରା ହେଇଯିବ। ଦେଖନ୍ତୁ ଆସ୍ତେ ଆସ୍ତେ ହ୍ୱାଇଟ୍ ଦେଖାଯାଉଛି, ଆପଣ ପନିର ଭାଜିବେ ନାହିଁ, ପନିର ଭାଜା ଯାଏନି ସାହି ପନିରରେ। ମୋର ଚାମଚରେ ଲୁଣ ପକେଇ ପାଣି ରଖିଥିବେ। ଦେଖନ୍ତୁ ଆପଣ ଆମେ ଓଲଟା ଓଲଟା ପଲଟା କରିବେ ବା ଏପଟ ସେପଟ କରିବେ, ଟିକେ ଭାଜିଦେଲା ପରେ ଅଟୋମେଟିକାଲ ସେ ପନିରରେ ସବୁ ଲୁଣ ଭେଦିବ, ପାଞ୍ଚ ମିନିଟ୍ ଛାଡ଼ିବ। ବର୍ତ୍ତମାନ ଆମର ସାହି ପନିର ଯେଉଁ କହିଥିଲେ ସେ ପ୍ରସ୍ତୁତ ହେଇସାରିଛି। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ